ପ୍ରହସନ ପାଲଟିଲା ଦଶରଥପୁର ଜିଲ୍ଲାପାଳ ଜନଶୁଣାଣି। ଗୁଳୁଗୁଳିରେ ଛଟପଟ ହେଲେ ଲୋକେ। ସକାଳ 7ଟାକୁ ଜନଶୁଣାଣି ହେବ ବୋଲି ସୂଚନା ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବା ପରେ ବି ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଲେ ନାହିଁ। ଦଶରଥପୁର ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଶେଷରେ ପ୍ରହସନରେ ପାଲଟିଛି। ଅସହ୍ୟ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକେ ହଇରାଣ ହୋଇଛନ୍ତି। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବା ଲକ୍ଷ୍ୟରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଦଶରଥପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ ବୋଲି ପୂର୍ବରୁ ସ୍ଥିର ହୋଇଥିଲା। ଏଥିପାଇଁ ସକାଳ 6ଟାରୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ଲୋକେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅପେକ୍ଷା କରିଥିଲେ। କିନ୍ତୁ ସକାଳ 10ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ଏସ୍ପି ଶିବିରରେ ଉପସ୍ଥିତ ହୋଇନଥିଲେ। ସକାଳ 9ଟା ପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀଙ୍କ ଦେଖା ନଥିଲା। ପରେ 9ଟା 10ରେ ଅତିରିକ୍ତ ଜିଲ୍ଲାପାଳ, 9ଟା 20ରେ ଉପଜିଲ୍ଲାପାଳ ଏବଂ 9ଟା 35ରେ ପ୍ରକଳ୍ପ ଅଧିକାରୀ ଶିବିରରେ ପହଞ୍ଚିଥିଲେ। ଏହାକୁ ଲୋକେ ଧର୍ମକୁ ଆଖିଠାର ମାରିବା ଭଳି କହିଛନ୍ତି। ସମୟ ଗଡ଼ିବା ସହିତ ଗରମ ଓ ଗୁଳୁଗୁଳି ବଢ଼ିବାରୁ ଅଭିଯୋଗ କରିବାକୁ ଆସୁଥିବା ଲୋକେ ଅସହ୍ୟ ହୋଇ ଛଟପଟ ହେଉଥିଲେ। ସରକାରଙ୍କ ଏଭଳି ଜନଶୁଣାଣି ଏକ ପ୍ରହସନ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଜନଶୁଣାଣିର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସମସ୍ୟାର ସମାଧାନ କରିବା। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ଅନୁପସ୍ଥିତି ଏବଂ ବିଳମ୍ବ ଏହି ଉଦ୍ଦେଶ୍ୟକୁ ପ୍ରଶ୍ନବାଚୀ କରିଛି। ପ୍ରଦୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ଗ୍ରାମନନ୍ଦପୁର ଗ୍ରାମ ପଞ୍ଚାୟତ। ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚାର କରାହେଇଥିଲା ଯେ ସକାଳ 7ରୁ 10 ପର୍ଯ୍ୟନ୍ତ ଏ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଏପର୍ଯ୍ୟନ୍ତ ଜନଶୁଣାଣିରେ ଜିଲ୍ଲାପାଳଙ୍କର ଦେଖା ନାହିଁ। ସକାଳ 6ଟାରୁ ସାଧାରଣ ଲୋକ ପ୍ରଚଣ୍ଡ ରୌଦ୍ରତାପ, ଅଂଶୁଘାତ ଭିତରେ ଏଠି ବ୍ଲକ ଭିତରେ ପଡ଼ିକି ରହିଛନ୍ତି। ଲୋକଙ୍କର କୌଣସି କଥା ଠିକ୍ ଭାବରେ ଶୁଣାଯାଉନାହିଁ। ଇଏ ଜନଶୁଣାଣି କାର୍ଯ୍ୟକ୍ରମ ଇଏ ଏକ ପ୍ରହସନରେ ପରିଣତ ହେଇଛି ଏବଂ ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ପ୍ରକୃତରେ ଲୋକଙ୍କ ସରକାର ନୁହେଁ, ଲୋକ ବିରୋଧୀ ସରକାର। କାରଣ ସାଧାରଣ ଲୋକଙ୍କର କୌଣସି ସମସ୍ୟା ସମାଧାନ କରିବାରେ ଇଏ ସରକାରଙ୍କର ଆଗ୍ରହ ନାହିଁ କି ସେ ଦିଗରେ ଉଦ୍ୟମ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଜନଶୁଣାଣି କାର୍ଯ୍ୟକ୍ରମ, ଏଇ ଜନଶୁଣାଣି କାର୍ଯ୍ୟକ୍ରମ ନ କରିବେ ନ କରିଥିଲେ ମଧ୍ୟ ଲୋକଙ୍କର ଆହୁରି ଏତେ ଅସୁବିଧା ହୁଅନ୍ତାନି। ଏଇ ଯେଉଁ ଲୋକମାନେ ଆସି ଖରା ତାରରେ ଏଠି ପଡ଼ିକି ରହିକି ଗୋଟେ ଆଶା ନେଇକି ଆସୁଛନ୍ତି, ପୂର୍ବ ସରକାର ଅମଳରେ ଲୋକ ଜନସାଧାରଣ ଯେଉଁ ସୁବିଧା ପାଉଥିଲେ ଏଇ ଜନଶୁଣାଣିରୁ, ସେଇ ଆଶା ନେଇକି ଲୋକ ଆସୁଥିଲା ବେଳେ ଏଠି ସେମାନେ ହତାଶ ହେଇକି ଯାଉଛନ୍ତି। ଇଏ ତ ପ୍ରହସନ ଚାଲିଛି। ଆଜି 9ଟା 50 ହେଲା, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଦେଖା ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ରୌଦ୍ରତାପ, କଲେକ୍ଟର ଆସିବେ ଗୁହାରି କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି। ବୁଢ଼ା, ଏ ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ମଧ୍ୟ ଆସିଛନ୍ତି। ଦେଖିଲେ ଡହଳ ବିକଳ ସେମାନେ ହେଉଛନ୍ତି, ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ଜିଲ୍ଲାପାଳଙ୍କ ଦେଖା ନାହିଁ। ଏଇଟା ଏକ ପ୍ରହସନରେ ପରିଣତ ହେଇଛି। ଖାଲି ଜିଲ୍ଲାପାଳ ତ ଆସିନାହାନ୍ତି, ଏଠି ପୋଲିସର ମୁଖ୍ୟ ଯେ ଏସ୍ପି ମଧ୍ୟ ନାହାନ୍ତି, ଜେନେରାଲ ଆଡ଼ମିନିଷ୍ଟ୍ରେସନର ମୁଖ୍ୟ ନାହାନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ ମୁଖ୍ୟ ବି ଏଠି ଆସିନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି, ଆଉ ନ କହିବା ଭଲ। କଥା ହେଉଛି ରେଭିନ୍ୟୁ ଏଡିଏମ୍, ରେଭିନ୍ୟୁ ମଧ୍ୟ ଆସିନାହାନ୍ତି। ଆଉ ଜେନେରାଲ ଏଡିଏମ୍ ଆସିଛନ୍ତି। ଆଉ ଯେ ଯେ ଆସିଛନ୍ତି, ଖାଲି ନାଁକୁ ମାତ୍ର, ଖାଲି ଗୋଟେ ପ୍ରହସନ ଚାଲିଛି। ଏମିତି ନ ହେବା ଭଲ। କାରଣ ଲୋକଙ୍କୁ ଯେଉଁ ଡାକିକି ଲୋକଙ୍କୁ ଯେଉଁ ପ୍ରତାରଣା କରାହେଉଛି, ଲୋକଙ୍କୁ ଡାକିକି ଯେଉଁ ରୌଦ୍ର ତାପରେ ଡହଳ ବିକଳ କରାହେଇ ତାଙ୍କର ମାନେ ଶୁଣାଣି ମାନେ କଥା ହେଉଛି କରି ଶୁଣାଣି ତ ହେବ ହେଉନାହିଁ ଏବଂ ତାକୁ ମାନେ ଯେଉଁ କଷ୍ଟ ଦିଆଯାଉଛି, ସେଥିପାଇଁ ଆମେ ବଡ଼ ଦୁଃଖିତ। ଏଭଳିଆ ଜନଶୁଣାଣି ନ ହେବା ବରଂ ଭଲ। 6ଟାରୁ ଖରା ଯେହେତୁ ହେଉଛି, 6ଟାରୁ ଲୋକମାନେ ଆସିକି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବିଧବା ଲୋକ, ବୟସ୍କ ଲୋକ ସବୁ ଆସିକି ଖରାରେ ଛଟ ଛଟ ହେଉଛନ୍ତି ଏବଂ ଏଠି ପାଣିର ବ୍ୟବସ୍ଥା କରିଛନ୍ତି ବୋଧେ ଗୋଟେ ପଞ୍ଚାୟତର ଲୋକ। ସେ ପାଣି ପିଇକି କିଛି ଲୋକ ଫେରିଗଲେଣି। ଏପର୍ଯ୍ୟନ୍ତ ନା ଏସ୍ପିଙ୍କର ଦେଖା ଅଛି, ନା ଜିଲ୍ଲାପାଳଙ୍କର ଦେଖା ଅଛି। ଲୋକମାନେ ଅପେକ୍ଷା କରି କରି ସବୁ ଘରକୁ ପଳେଇ ଗଲେଣି। 10ଟା ବାଜିଗଲେଣି, ଖରା ବି ଜୋର ହେଉଛି, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ଦେଖା ନାହିଁ। ଦଶରଥପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।